ଦୁଶହ ଟାକୁ ମେଡିସିନ ଟଙ୍କା ଦିଆ ହବ। ମୋର ଭିଡ଼ିଓ ସୁଟ୍ ଅଛି 4K 8K ବୋଲି ଆଉ ପାଠ ବସ ଠିଆ ଠିଆ ୟୁଟ୍ୟୁବ୍ରେ ପଡ଼ିବ ଏଇକ୍ଷଣି। ଧନ୍ୟବାଦ। ସେଇ ଆଜି ଜଣେ ଫେରିଲେ ଆଉ ଭତ୍ତା ପାଇଁ ତ ଯିବେ ସେମାନେ ତାଙ୍କୁ ସିନା ପୁଣି ପଇସା ନଥିଲା ସେଇଥିପାଇଁ ଆଜି ଟିକେ 1000 ଟଙ୍କା ନା କେତେ ହେଇଛି ନା ଭତ୍ତା ଭିଡ଼ିଓ କରିନେବ ଜଟେଇ ଆସନ୍ତୁ ଜଟେଇ ସେଥିରେ କ'ଣ କରୁଛୁ ଜାଣିନି ତ କିଏ ନା ନା ଏତେ ବଡ଼ କାହିଁ ଆସିବ।